ଆଜି ଆମେ ଘରେ କେଫ୍ସି ପରି ଚିକେନ୍ ଲେଗ୍ ପିସ୍ ବନେଇବା। ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାରୁ ଜମାରୁ ବି ଭୁଲିବେନି। ପ୍ରଥମେ ଚିକେନ୍ ଭଲ ଭାବରେ ଧୋଇକି ସଫା କରିଦେବା। ଚିକେନ୍କୁ ମ୍ୟାରିନେଟ୍ କରିବା ପୂର୍ବରୁ ସେଥିରେ କିଛି କଟ୍ ମାରିଦେବା। ବାଉଲ୍ରେ ଚିକେନ୍ ଲେଗ୍ ପିସ୍ ଗୁଡ଼ିକୁ ରଖି ସେଥିରେ ଟେଷ୍ଟ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ହଳଦୀ ପାଉଡ଼ର, ବ୍ଲାକ୍ ପେପର୍, ଧନିଆ ପାଉଡ଼ର, ତାପରେ ସେଥିରେ କିଛି ଚାଟ୍ ମସଲା, ଅଦା ରସୁଣ ପେଷ୍ଟ, ତାପରେ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଟେଷ୍ଟକୁ ଆମେ ବଢ଼ାଇବା ପାଇଁ ସେଥିରେ କିଛି ଦହି ପକାଇ ତାକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିସାରିଲା ପରେ ମ୍ୟାରିନେଟ୍ ପାଇଁ 30 ମିନିଟ୍ସ ଛାଡ଼ିଦେବା। ଗୋଟେ ଅଣ୍ଡା ନେଇ ତାକୁ ବାଡ଼େଇକି ଗୋଟେ ପ୍ଲେଟ୍ରେ ରଖିଦେବା। ଗୋଟେ ପ୍ଲେଟ୍ରେ କିଛି ମଇଦା ଆଉ କର୍ଣ୍ଣଫ୍ଲୋର୍ ନେବା। ମ୍ୟାରିନେଟ୍ ହୋଇଥିବା ଚିକେନ୍କୁ ଆଣି ମଇଦାରେ କୋଟ୍ କରି ଅଣ୍ଡାରେ ବୁଡ଼େଇବା। ଅଣ୍ଡାରେ ବୁଡ଼େଇ ସାରିଲା ପରେ ମଇଦାରେ ଆଣି ପୁଣି ଥରେ କୋଟ୍ କରିବା, ଯାହାଦ୍ୱାରା ଚିକେନ୍ କ୍ରିସ୍ପି ହୋଇଥାଏ। ଗରମ ହୋଇଥିବା ତେଲରେ ଚିକେନ୍କୁ ଗୋଟେ ଗୋଟେ କରି ପକାଇ ତାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଚିକେନ୍ଟିକୁ ଲୋ ଫ୍ଲେମ୍ରେ ବହୁତ ସମୟ ଯାଏଁ ଫ୍ରାଏ କରିବା, ଯାହାଦ୍ୱାରା ଚିକେନ୍ଟି ଭଲ ଭାବରେ ଭିତରୁ ରୋଷ୍ଟ ହୋଇଯିବ। ଚିକେନ୍ଟି ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ତାକୁ ଆମେ ଗରମ ତେଲରୁ କାଢ଼ି ପ୍ଲେଟ୍ରେ ସର୍ଭ କରିଦେବା। ଚିକେନ୍କୁ ରଖି ସେଥିରେ କିଛି କଟା ପିଆଜ, ଫାଳେ ଲେମ୍ବୁ ଦେଇ ତାକୁ ସଜେଇ ଦେବା। ଏବେ ଆମର କେଫ୍ସି ଚିକେନ୍ ଲେଗ୍ ପିସ୍ ରେଡି। ଦେଖିବାକୁ ତ ବହୁତ ଭଲ ଲାଗୁଛି, ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।